ନମସ୍କାର, ମୁଁ ମନୋଜ ଦଳବେହେରା। ଆଜି ଆପଣମାନଙ୍କୁ ଗୋଟେ ସାଧାରଣ ମୋବାଇଲର ଗୋଟେ ଟେକ୍ନୋଲୋଜି ଉପରେ କହିବା ପାଇଁ ଯାଉଛି। ଲକଡାଉନ୍ ସମୟରେ ଆମେ ସାଧାରଣତଃ କୌଣସି ସଭା ସମିତି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରୁନାହୁଁ। ତେଣୁ ଏହି ସମୟରେ ସଭା ସମିତି ଆୟୋଜନର ସୁବିଧା ପାଇଁ ବିଭିନ୍ନ ପ୍ରକାର ଯେଉଁ ଭାର୍ଚୁଆଲ୍ ମୋଡ଼୍ ଅଛି, ଜୁମ୍, ଟିମ୍ ବା ଗୁଗୁଲ୍ ମିଟ୍ ମାଧ୍ୟମରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ତ ଏଇ କାର୍ଯ୍ୟକ୍ରମ ଯେତେବେଳେ ଆୟୋଜିତ ହୋଇଥାଏ, ଅନେକ ଏହି ସମ୍ପର୍କରେ ଯେଉଁମାନେ ବୟସ୍କ ଲୋକ, ସ୍ତ୍ରୀ ଲୋକମାନେ, ମା ଭଉଣୀମାନେ, ଏମାନେ ଏହି ସମ୍ପର୍କରେ କମ୍ ବ୍ୟବହାର ଜାଣିଥାନ୍ତି। ଏ ଟେକ୍ନୋଲୋଜି ଉପରେ ତାଙ୍କର ଧାରଣା କମ୍ ଥାଏ। ତେଣୁ ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଜାଣିପାରନ୍ତିନି କିଭଳି ଭାବରେ ସେମାନେ ତାକୁ ଯୋଗ କରିବେ। ମୁଁ ସେଇ ସମ୍ପର୍କରେ ଆପଣଙ୍କୁ କିଛି ସରଳ ମାନେ ଉଦାହରଣ ମାଧ୍ୟମରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ଆପଣ ତାକୁ ଯଦି ଫଲୋ କରିବେ, ତାହେଲେ ଆପଣମାନେ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିପାରିବେ, ଭାର୍ଚୁଆଲ କାର୍ଯ୍ୟକ୍ରମରେ। এই କାର୍ଯ୍ୟକ୍ରମ କେମିତି ଲାଗିଲା, ମତାମତ ମଧ୍ୟ ଜଣାଇବେ। ବନ୍ଧୁଗଣ, ଧରନ୍ତୁ ଆପଣଙ୍କର କାର୍ଯ୍ୟକ୍ରମର ଯେ ଆଡ଼ମିନ୍, ସିଏ ଗୋଟେ ଲିଙ୍କ ପଠାଇଛନ୍ତି ଆପଣଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍ରେ। ମୁଁ ହ୍ୱାଟ୍ସଅପ୍ ଖୋଲିଲି। ହ୍ୱାଟ୍ସଅପ୍ ଗ୍ରୁପ୍ରେ ଧରନ୍ତୁ ମୁଁ ଆମର ମୟୂରଭଞ୍ଜ ସାହିତ୍ୟ ପରିଷଦର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଜି ସମ୍ପାଦକ ଯେଉଁ ଗୋଟେ ଦେଇଛନ୍ତି, ଲିଙ୍କ ଛାଡ଼ିଛନ୍ତି, ମାତୃ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ କରି, ଯେଉଁ ମାତୃ ଦିବସ ଅବସରରେ ମୟୂରଭଞ୍ଜ ସାହିତ୍ୟ ପରିଷଦ ତରଫରୁ ଆଜି ଅପରାହ୍ନ 4ଟା ସମୟରେ ମାଆମାନଙ୍କୁ ନେଇ ଗୁଗୁଲ ମିଟ୍ ଜରିଆରେ ଏକ ସାହିତ୍ୟ ସଭା ଅନୁଷ୍ଠିତ ହେବ। ସଭା କାର୍ଯ୍ୟ ପରିଚାଳନା କରିବେ ପରିଷଦର ଉପସଭାପତି କାବେରୀ ମିଶ୍ର ଏବଂ ସଂଯୋଜନା କରିବେ ଯୁଗ୍ମ ସମ୍ପାଦିକା ବାସନ୍ତୀଲତା ମହାପାତ୍ର। କାର୍ଯ୍ୟକ୍ରମରେ କବିତା ପାଠ ତଥା ଆଲୋଚନା ଅନୁଷ୍ଠିତ ହେବ। ନିମ୍ନ ପ୍ରଦତ୍ତ ଗୁଗୁଲ ମିଟ୍ରେ ଲିଙ୍କକୁ ସ୍ପର୍ଶ କରି ଆପଣମାନେ ଉକ୍ତ ଆଭାସୀ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ। ସେଇ ଆଭାସୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯେଉଁ ଲିଙ୍କଟି ତଳେ ଦିଆହେଇଛି, ତଳେ ଅଛି ଗୋଟେ ବ୍ଲୁରେ ଆପଣ ଦେଖିପାରୁଥିବେ, ଯେଉଁଟା ମୁଁ ବର୍ତ୍ତମାନ ଦେଖାଉଛି, ଅଛି ଏଠି ସାମ୍ନାରେ ଯେଉଁଟା ବୋଲ୍ଡ ଲେଖା ରହିଛି ବ୍ଲୁ କଲର୍ର, ଗ୍ରୀନ୍ କଲର୍ର ବ୍ୟାକଗ୍ରାଉଣ୍ଡ ଭିତରେ। ସେଠି ବ୍ଲୁ ଇଙ୍କରେ ସମ୍ପାଦକ ତଳେ ଲେଖା ହେଇଛି meet.google.com#ABZ। ଏଇଟା ହେଉଛି କୋଡ୍। ତ ମୁଁ ଗୁଗୁଲ ଲିଙ୍କର ସିଧାସଳଖ ଭାବରେ ଏଇ ଲିଙ୍କରେ ସ୍ପର୍ଶ କଲି ଗୋଟେ ଆମର ଆଙ୍ଗୁଳିରେ। କଲା ପରେ ସେ ଆପଣଙ୍କୁ ଗୋଟେ ଆସିଲା ସ୍କ୍ରିନ୍ରେ, କେଉଁ ମେଲ୍ ଆଇଡ଼ିରେ ଆପଣଙ୍କର ଆପଣ ଯୋଗ ଦେବା ପାଇଁ ଚାହୁଁଛନ୍ତି। କାହାର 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 ଗୋଟିଏ ମେଲ୍ ଆଇଡ଼ି ମଧ୍ୟ ଥାଇପାରେ, କାହାର କାହାର ଦୁଇରୁ ଏକରୁ ଅଧିକ ମଧ୍ୟ ଥାଇପାରେ। ମୋର ଯେମିତି ଚାରିଟି ମେଲ୍ ଆଇଡ଼ି ଅଛି ମୋର ଏଠି ମୋର ମୋବାଇଲରେ, ତେଣୁ ମୁଁ ମାଗି ମୋର ଚାରିଟି ଅପସନ୍ ଦେଲା। କିନ୍ତୁ ଆପଣମାନଙ୍କର ଯଦି ଗୋଟିଏ ମେଲ୍ ଆଇଡ଼ି ଥିବ, ତାହେଲେ ଆପଣଙ୍କର ଗୋଟିଏ ମେଲ୍ ଆଇଡ଼ି ଆସିବ। ମୁଁ କହି ରଖିବାକୁ ଚାହେଁ ଯେ ଗୁଗୁଲ ମିଟ୍ କାର୍ଯ୍ୟକ୍ରମଟା ଗୁଗୁଲର ଗୋଟେ ଅଂଶବିଶେଷ। ତେଣୁ ଆପଣମାନେ ମଧ୍ୟ ଯେଉଁମାନେ ଲାପଟପ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ ଚାହିଁବେ, ତେବେ ଆପଣ କମ୍ପ୍ୟୁଟରରେ ଗୁଗୁଲ ଖୋଲିବେ। ଗୁଗୁଲ ଭିତରେ ଆପଣ ଯେମିତି ଗୁଗୁଲ ପ୍ଲେ ଅଛି, ଗୁଗୁଲ ମିଟ୍ ଅଛି, ଗୁଗୁଲ ମେଲ୍ ଅଛି, ଜିମେଲ୍ ଅଛି, ସବୁ ଅନେକ ସେମିତି କାର୍ଯ୍ୟକ୍ରମ ଥିବ, ତା ଭିତରେ ଆପଣ ଗୁଗୁଲ ମିଟ୍ରେ ଖୋଲିପାରିବେ। ତ ଆପଣଙ୍କ ଯେହେତୁ ଏଇଟା ଗୁଗୁଲର ଅଂଶବିଶେଷ, ତେଣୁ ଆପଣଙ୍କୁ ଗୁଗୁଲ ଜିମେଲ୍ ମାଗିଲା। ତ ମୁଁ ଏଠି ଜିମେଲ୍ ମନୋଜ ଦଳବେହେରା ଉପରେ ଯେଉଁ ଅଛି ମକୁଦବେ64gmail.comରେ ମୁଁ ଟଚ୍ କଲି। ଟଚ୍ କଲା ପରେ ସେ ଆପଣଙ୍କର ଖୋଲିଲା, ସ୍କ୍ରିନ୍ ଆସିଲା। ବର୍ତ୍ତମାନ ଗୁଗୁଲ ମିଟ୍ର ସ୍କ୍ରିନ୍ ଆସିଲା। ଉପରେ ଲେଖା ହେଇଛି ABZ TNA HX। ଏଟା ହେଉଛି ତାର ମିଟିଂର କୋଡ୍, ପାସୱାର୍ଡ଼। ତ ବର୍ତ୍ତମାନ ଆପଣଙ୍କ ମୋ ସ୍କ୍ରିନ୍ ମଧ୍ୟ ମୋ ଫଟୋ ଦେଖାଯାଉଛି ଏବଂ ଆପଣ ସେଇଠି ଆସ୍କ ଟୁ ଜଏନ୍ ବୋଲି ଗୋଟେ ଅପସନ୍ ଅଛି। ତ ଏଠି ଆପଣ ଯେହେତୁ ଆପଣ ଲିଙ୍କ ଟଚ୍ କରି ଆସିଛନ୍ତି, ଆପଣଙ୍କୁ ଆଉ ଅନ୍ୟ ଅପସନ୍ ଦେବ ନାହିଁ ଯେ କୋଡ୍ ଦିଅନ୍ତୁ ବୋଲି। ଆସ୍କ ଟୁ ଜଏନ୍ ମାରିଲା ମାନେ, ଆପଣଙ୍କୁ ଟିପି ଦେଲା ମାନେ ଆପଣଙ୍କର ସେ ଖୋଲିଯିବ। ଖୋଲିଲା ପରେ ଯିଏ ଆଡ଼ମିନ୍ ଥିବ, ମିଟିଂ ଷ୍ଟାର୍ଟ ହେଇଥିବ, ଧରନ୍ତୁ 4ଟା ସମୟ ଦିଆହେଇଛି ମିଟିଂ ହେବା ପାଇଁ, ସେ ଆଡ଼ମିନ୍ ଥିବ, ସିଏ ଆପଣଙ୍କୁ ଏଲାଉ କଲା ମାନେ ଆପଣ ମିଟିଂରେ ଯୋଗଦାନ କରିବେ। ଏବଂ ମିଟିଂରେ ଆପଣ ଦେଖିବେ, ସବୁବେଳେ ମାର୍କ କରିବେ, ଯେଉଁ ଆପଣଙ୍କର ଯେଉଁ ଅଛି ଅପସନ୍ ଥିବ, ସେ ଭିତରେ ଆପଣଙ୍କ ସ୍କ୍ରିନ୍ରେ ଗୋଟେ ନାଲି ବଟନରେ ଟେଲିଫୋନ୍ ଚିହ୍ନ ଭଳିଆ ଥିବ। ସେଟାକୁ ଯଦି ଗୋଟେ ଗାର ପଡ଼ିଥିବ, କ୍ରସ୍ ଚିହ୍ନ ପଡ଼ିଥିବ, ତାକୁ ଅନ୍ କରିବେ, ଆକ୍ଟିଭ୍ ହେବ। ଏବଂ ଭିଡ଼ିଓ କ୍ୟାମେରା ଭଳିଆ ଯେଉଁ ଚିହ୍ନ ଥିବ, ସେଠି ଯଦି ଆପଣ ଯଦି ଗାର ପଡ଼ିଥିବ, ତାକୁ ଅପସନ୍ କଲେ ଆପଣଙ୍କ ଭିଡ଼ିଓ ମଧ୍ୟ ଆକ୍ଟିଭେଟ୍ ହେବ। ଏଇଭଳି ମାଧ୍ୟମରେ ଆପଣ ସେଥିରେ ଅଂଶଗ୍ରହଣ କରିପାରିବେ ଏବଂ ସେ ଅନୁସାରେ ଆପଣ ଧୀରେ ଧୀରେ ଆପଣ କାର୍ଯ୍ୟକ୍ରମ ଅଂଶ କଲେ, ଥରେ ଦୁଇଥର କାର୍ଯ୍ୟକ୍ରମ ଅଂଶ କଲେ ଅନ୍ୟାନ୍ୟ ସବୁ ଜିନିଷ ଜାଣିପାରିବେ। ଏଇ ହେଉଛି ଗୁଗୁଲ ମିଟ୍ ମାଧ୍ୟମରେ ଆୟୋଜିତ ହେଉଥିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ଗୋଟିଏ ଶିକ୍ଷଣ ଉପାଦେୟ ଭିଡ଼ିଓ। ଆପଣମାନଙ୍କୁ ମୋର ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ, ଯେଉଁମାନେ ସାଧାରଣତଃ ଏଇ ଟେକ୍ନୋଲୋଜି, ମୋବାଇଲ ଟେକ୍ନୋଲୋଜି କିମ୍ବା ମାନେ ଯେଉଁ ଆଜିକାର ଯେଉଁ ଟେକ୍ନୋଲୋଜି ଯୁଗରେ ଯେଉଁ ସବୁ ରହିଛି ପ୍ରଣାଳୀ, ତାକୁ କରିପାରନ୍ତି ନାହିଁ, ଅନେକ ସମୟରେ ଅସୁବିଧା ଭୋଗ କରନ୍ତି, ସେମାନଙ୍କ ପାଇଁ। ତେଣୁ ସେମାନଙ୍କୁ ଅନୁରୋଧ, ଏହାକୁ ଭଲ ଭାବରେ ଥରେ ଦୁଇଥର ଦେଖିବେ ଏବଂ ସେ ଅନୁସାରେ ନିଜ ମୋବାଇଲରେ ଆପଣ କରି, ଆପଣ ଅଭ୍ୟାସ କରି ତାପରେ ସଭା କାର୍ଯ୍ୟକ୍ରମରେ ଆରାମରେ ଯୋଗ ଦେଇପାରିବେ। ଧନ୍ୟବାଦ। ଆଜି ପାଇଁ ଏତିକି।